ନମସ୍କାର ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ ଆସନ୍ତୁ ଜାଣିବା ଆଜି ଶନିବାର ଦୁଇପହର ସମସ୍ତ ନ୍ୟୁଜ୍ ହେଡ଼ଲାଇନ୍ସ ଅପରାହ୍ନ ପରେ ଆଂଶିକ ମେଘୁଆ ରହିବ ପାଗ କାଳବୈଶାଖୀ ପାଇଁ ସାତ ଜିଲ୍ଲାକୁ ୟେଲୁ ୱାର୍ଣ୍ଣିଂ ଜାରି ଓଡ଼ିଶା ପୁରୀ ଜିଲ୍ଲା ସତ୍ୟବାଦୀ ସ୍ଥିତ ଗୋପବନ୍ଧୁଙ୍କ ଜନ୍ମସ୍ଥାନରେ ଫାଇଭ୍ ଟି ସଚିବ ଭିକେ ପାଣ୍ଡିଆନ୍ ମାନସ ହତ୍ୟା ଘଟଣା ଶର୍ମିଷ୍ଠାଙ୍କ ଦୁଇ ସହଯୋଗୀଙ୍କୁ ଜେରା ଆଜି କେଶରୀ ମଲ୍ରେ ଭୟଙ୍କର ଅଗ୍ନିକାଣ୍ଡ ଜଳିଗଲା ଦୋକାନ ଲକ୍ଷାଧିକ ଟଙ୍କାର କ୍ଷୟକ୍ଷତି ଭୁବନେଶ୍ୱର ମାର୍କେଟ୍ ବିଲ୍ଡିଂ କମୁଛି କୋଭିଡ୍ ଦେଶରେ ଚବିଶ ଘଣ୍ଟାରେ ବାହାରିଲା ନଅଶହ ପଞ୍ଚସ୍ତରୀ କରୋନା ପଜିଟିଭ୍ ଉପନିର୍ବାଚନ ଫଳାଫଳ ଚାରୋଟି ରାଜ୍ୟରେ ପାଞ୍ଚଟି ଆସନ ପାଇଁ ଭୋଟ୍ ଗଣତି ଜାରି ଭଗବାନ ହନୁମାନଙ୍କ ଶହେ ଆଠ ଫୁଟ ଉଚ୍ଚ ମୂର୍ତ୍ତି ଆଜି ଉନ୍ମୋଚନ କରିବେ ପ୍ରଧାନମନ୍ତ୍ରୀ ମୋଦି ଗୁଜୁରାଟର ମୁରବୀ ସହରରେ ପଞ୍ଜାବରେ ଜୁଲାଇ ଏକରୁ ତିନିଶହ ୟୁନିଟ୍ ବିଦ୍ୟୁତ୍ ମାଗଣା ମାନ୍ ସରକାର ଉପସ୍ଥାପନ କଲେ ତିରିଶ ଦିନର ରିପୋର୍ଟ କାର୍ଡ଼ ପଞ୍ଜାବ ଶ୍ରୀଲଙ୍କାକୁ ଅତ୍ୟାବଶ୍ୟକ ସାମଗ୍ରୀ ପଠାଇବାକୁ ଚାହାନ୍ତି ତାମିଲନାଡ଼ୁ ମୁଖ୍ୟମନ୍ତ୍ରୀ କେନ୍ଦ୍ରକୁ ମାଗିଲେ ଅନୁମତି ରାଜ ଠାକ୍ରେଙ୍କ ଧମକରେ ଡରିଗଲା କି ଶିବସେନା ଶିବସେନା ମୁମ୍ବାଇର ଏକାଧିକ ସ୍ଥାନରେ ମହାଆରତୀର ଆୟୋଜନ ଘୋଷଣା କରିଛି ଆଜି ଆସିବ ଏକ ଲୋକସଭା ଓ ଚାରି ବିଧାନସଭା ଆସନର ଫଳାଫଳ ଶତ୍ରୁଘ୍ନଙ୍କ ଭାଗ୍ୟ ଉପରେ ବି ନିଷ୍ପତ୍ତି ରୁଷିଆ ୟୁକ୍ରେନ୍ ଯୁଦ୍ଧରେ ତିନି ହଜାର ସୈନିକଙ୍କ ମୃତ୍ୟୁ ହୋଇଛି କହିଲେ ରାଷ୍ଟ୍ରପତି ଜେଲେନ୍ସକି ରୁଷ ଓ ଆମେରିକାକୁ ନିଜ ଇସାରାରେ ନଚାଇପାରିବ ଭାରତ ରାଜନୈତିକ ବିଶ୍ଳେଷଣ ଫରିଦ୍ ଜାକାରିଆ ପାକିସ୍ତାନକୁ ଆର୍ଥିକ ସଙ୍କଟରୁ ଉଦ୍ଧାର କରିପାରିବେ କି ପ୍ରଧାନମନ୍ତ୍ରୀ ଶେହବାଜ ସରିଫ୍ ସେ ନେଇ ପ୍ରଶ୍ନ ପାକିସ୍ତାନ ସେନା ଉପରେ ବିଦ୍ରୋହୀଙ୍କ ବଡ଼ ଧରଣର ଆକ୍ରମଣ ଆଠ ସୈନିକଙ୍କୁ ମୃତ୍ୟୁ चिनथ चीन राजनाथको कडा जवाब भारत र कि क्षयले काहारि निस्तार नै द काश्मीर फाइल्स पर एस दिल्ली फाइल्स एपरि घोषणा कले विवेक अग्निहोत्री आइपिएल अहमदाबाद हो फाइनाल म्याच दुई प्लेअफ मुकिया द्वन्द्व जारी आइपिएल तृतीय म्याच जितिला हैद्राबा मर्कम् त्रिपाठी रे हिरो